ଆଜି ରୂପ ବୟସରେ ଛନ୍ଦି ହୋଇଗଲି। ଆଜି ରୂପ ବୟସରେ ଛନ୍ଦି ହୋଇଗଲି। ଗାଁର ଭାଗବତ ଟୁଙ୍ଗିକୁ ଖୋଜିବି କାହିଁକି? ସେ ଗାଁର ଭାଗବତ ଟୁଙ୍ଗିକୁ ଖୋଜିବି କାହିଁକି? ରେସନ କାର୍ଡ଼ରେ ଚାଉଳ ମିଳିଗଲା। ରେସନ କାର୍ଡ଼ରେ ଚାଉଳ ମିଳିଗଲା। ସେ ବିଲରେ ଥିବା ପାଳଭୂତକୁ ଖୋଜିବି କାହିଁକି? ମୋବାଇଲରେ ଦିୱାନା ହୋଇ ସମୟ କଟାଇଲି। ମୋବାଇଲରେ ଦିୱାନା ହୋଇ ସମୟ କଟାଇଲି। ହେଲେ ସମ୍ପର୍କୀୟମାନଙ୍କୁ ଖୋଜିବି କାହିଁକି? ଶିଶୁ ଉଦ୍ୟାନରେ ଏକା ଖେଳିବାକୁ ଚାଲି ଆସିଲି। ଶିଶୁ ଉଦ୍ୟାନରେ ଏକା ଖେଳିବାକୁ ଚାଲି ଆସିଲି। ହେଲେ ସାଙ୍ଗସାଥି ସହ ଖେଳୁଥିବା ସେ ବରଗଛ ଓହଳକୁ ଖୋଜିବି କାହିଁକି? ଖରା ଛୁଟିକୁ ସହରର ଏସି କାନ୍ଥ ଭିତରେ ବିତାଇଲି। ହେଲେ ଗାଁର ବିଞ୍ଚଣା ଓ ଲଣ୍ଠନ ସହ ସମୟକୁ ମୁଁ ଖୋଜିବି କାହିଁକି? ସେ ସମୟକୁ ମୁଁ ଖୋଜିବି କାହିଁକି? ରବିବାର ସମୟ ମିଳିଲେ ହଲ୍ରେ ଫିଲ୍ମ ଦେଖିଲି। ରବିବାର ସମୟ ମିଳିଲେ ହଲ୍ରେ ଫିଲ୍ମ ଦେଖିଲି। ସେ ବୁଢ଼ୀ ମାଆର ବୁଢ଼ୀ ଅସୁରୁଣୀ କାହାଣୀକୁ ମୁଁ ଖୋଜିବି କାହିଁକି? ସହର ମୁହାଁ ହୋଇଥିବା ମୁହଁ ସହରରେ ରହିଗଲା। ସହର ମୁହାଁ ହୋଇଥିବା ମୁହଁଟି ସହରରେ ରହିଗଲା। ମୁହଁ ପୋଛିବାକୁ ମାଆର ପଣତ କାନି ଖୋଜିବି କାହିଁକି? ପକ୍ଷୀମାନେ ଫିଲ୍ଟରରେ ପାଣି ପିଇଲେ। ପକ୍ଷୀମାନେ ଫିଲ୍ଟରରେ ପାଣି ପିଇଲେ। ହେଲେ ସେ କାଉର ଗୁଡ଼ିପକା ମାଠିଆ ପାଣିକୁ ମୁଁ ଖୋଜିବି କାହିଁକି? ଗାଡ଼ି ମଟର ପାଇଁ ସମସ୍ତେ ଆନନ୍ଦରେ ବୁଲିଲେ। ଗାଡ଼ି ମଟର ପାଇଁ ସମସ୍ତେ ଆନନ୍ଦରେ ବୁଲିଲେ। ସେଦିନର ମାଗୁଣୀର ଶଗଡ଼ର ଦୁଃଖକୁ ମୁଁ ଖୋଜିବି କାହିଁକି? ସହରରେ ପୁଅ କୋଟ୍ ପିନ୍ଧି ବୁଲିଲା। ହେଲେ ସେ ବାପାର ଝାଳ ବୁହା ଗାମୁଛାକୁ ସେ ଖୋଜିବ କାହିଁକି? ଗ୍ୟାସରେ ଭାତ ହାଣ୍ଡି ବସିଲା। ଗ୍ୟାସରେ ଭାତ ହାଣ୍ଡି ବସିଲା। ଚୁଲି ଫୁଙ୍କୁଥିବା ନଳଟିକୁ ମୁଁ ଖୋଜିବି କାହିଁକି? ପୁଅ ବୋହୂ ରହିଲେ ଆନନ୍ଦରେ ବିଦେଶରେ। ସେ ଦୁଃଖୀ ବୁଢ଼ୀ ମାଆକୁ ଖୋଜିବ କାହିଁକି? ଖୋଲା ଆଖିରେ ଅନିଦ୍ରା ସହ ସ୍ୱପ୍ନ ଦେଖୁଥିବା ସହରରେ ଆଗେଇ ଚାଲିଛି। ଗାଁରେ ସଅଳ ଉଠି ସଅଳ କାମ କରି ସ୍ୱପ୍ନ ପୂରଣ କରୁଥିବା ସେ ଲୋକଙ୍କୁ ମୁଁ ଖୋଜିବି କାହିଁକି? ଆଧୁନିକତାରେ ଛନ୍ଦି ହୋଇ ଆଧୁନିକ ମଣିଷ ସାଜିଛି। ଆଧୁନିକତାରେ ଛନ୍ଦି ହୋଇ ଆଧୁନିକ ମଣିଷ ସାଜିଛି। ବିତି ଯାଇଥିବା ସ୍ମୃତିକୁ ମୁଁ ଖୋଜିବି କାହିଁକି? ସେ ବିତି ଯାଇଥିବା ସ୍ମୃତିକୁ ମୁଁ ଖୋଜିବି କାହିଁକି?